ଆପଣ ଜାଣିଛନ୍ତି କି ଭଗବାନର ଅର୍ଥ କ'ଣ? ମୁଁ ଆଜି ଆପଣଙ୍କୁ କହୁଛି, ଭ ଭରେ ଭୂମି ମାନେ ପୃଥିବୀ, ଗ ଗରେ ଗଗନ ମାନେ ଆକାଶ, ବ ବରେ ବାୟୁ ମାନେ ପବନ, ଅ ଅରେ ଅଗ୍ନି ମାନେ ନିଆଁ, ନ ନରେ ନୀର ମାନେ ଜଳ। ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଜଳ ଏସବୁ ହେଲେ ଆମର ପଞ୍ଚତତ୍ତ୍ୱ। କହିବାର ମାନେ କ'ଣ ନା, ପଞ୍ଚତତ୍ତ୍ୱର ସୃଷ୍ଟି ସ୍ୱୟଂ ଭଗବାନଙ୍କ ଠାରୁ। ଜୟ ଶ୍ରୀରାମ।